ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଜାଲ ପଞ୍ଚାୟତ ପଳସାପଡ଼ାଠାରେ ଏକ ଟ୍ରାକ୍ଟର ଚାପରେ ଜଣେ ଶିଶୁକନ୍ୟାର ମୃତ୍ୟୁ ହୋଇଛି। ମୃତ ଶିଶୁକନ୍ୟା କରିନା ଲୋହର ଛତିଶଗଡ଼ ରାଜ୍ୟ ଦେଓଭୋଗ ଅନ୍ତର୍ଗତ ଗୋଲାମାଳ ଗ୍ରାମର ବିଶ୍ୱକର୍ମା ଲୋହରଙ୍କ ଝିଅ ବୋଲି ଜଣାପଡ଼ିଛି। ସେ ନିଜ ମାଆଙ୍କ ସହିତ ଅଜା ଘରକୁ ଗତ 10 ଦିନ ତଳେ ଆସିଥିଲେ। ତେବେ ପଳାସପଡ଼ା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଯାଉଥିବା ବେଳେ ବିପରୀତ ପଟୁ ଆସୁଥିବା ଏକ ଟ୍ରାକ୍ଟର ଶିଶୁକନ୍ୟା ଉପରେ ଚଢ଼ିଯାଇଥିଲା। ଘଟଣାସ୍ଥଳରେ ହିଁ ଶିଶୁକନ୍ୟାର ମୃତ୍ୟୁ ହୋଇଥିଲା। ଖବର ପାଇ ସିନାପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ସମ୍ପୃକ୍ତ ଟ୍ରାକ୍ଟରକୁ ଅଟକ ରଖିଛନ୍ତି। ଉକ୍ତ ଟ୍ରାକ୍ଟର ଫୁରସୁଣ୍ଡା ଗ୍ରାମର କୁମୁଦ ମାଝୀ ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଜୋଲାମଣି ସୋ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଏନେଇ ସିନାପାଲି ଥାନାରେ ଏକ ମାମଲା ରୁଜୁ କରିଛି। ତେବେ ପୋଲିସ ତାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଆଜି ଆପଣଙ୍କର ଫଳସାପଡ଼ାରେ ଆଜି ଘଟଣା ଘଟିଯାଇଛେ, ଆପଣଙ୍କର କାଣା ଲାଗ୍ସି ଆଉ କାଁ ଅସୁବିଧା ହେଇଛେ ସେ ବିଷୟରେ କହନ ଆଜ୍ଞା। ମୁଁ ମୋ ଝିଅ ଆଜ୍ଞା, ଏଟା ମୋ ଝିଅକୁ ଗାଡ଼ିରେ ଦବେଇକି ମାରି ଦେଇଛି। ମୁଁ ତାଙ୍କ ବାପା। ଆପଣ ଏବେ କାଣା ଚାହୁଁଛନ୍ ଆଜ୍ଞା? ମୋ ଝିଅକୁ ମୋ ଝିଅ ଦିଅ, ଏତେ ସୁନ୍ଦର ଝିଅ ମୁଁ କେମିତି ପାଇବି ଏବେ? ଝିଅର ନାଁ କାଣା ଆଜ୍ଞା? ନାଁ ହଉଛି କୁନି। ଆପଣଙ୍କର ନାଁ? ପ୍ରଭୁଲାଲ। କେନ୍ ଗାଁ ଆଜ୍ଞା? ଗୋଲାମାଲ। ଆଜି ଫଳସାପଡ଼ାରେ କାଁ କାର ଘରକୁ ଆସିଥିଲେ? ମୋ ଶ୍ୱଶୁର ଘରକୁ ଆସିଥିଲା ଆଜ୍ଞା। ଆରେ ମୋର ନାଁ କାଶୀରାମ ଲୁହାର, ଫଳସାପଡ଼ା। ଆଜି କେଁ ଅସୁବିଧା ହେଇଛେ ବାବା? ଆଜ୍ଞା, ଟ୍ରାକ୍ଟର ଚେପେ ଦେଲା ଆଜ୍ଞା। କେତେ ବଜେ ଛୁଆ କେନ୍ ଲାଗିଥିଲା? ଛୁଆ ତ ଆଜ୍ଞା ଦୁକାନ ଆସିଥିଲା ଘିନବା ଲାଗି ଆଜ୍ଞା। ତ ଆଗାମୀ ମାନେ ଦିନରେ କାଣା ଆପଣ ଚାହୁଁଛନ୍? ମୋର ନାଚନ ଦରକାର ଆଜ୍ଞା, ଆମକୁ ଆର୍ କିଛି ନାହିଁ। ଆମକୁ କେସ୍ ଆପଣ କେସ୍ କରିବେ। ନୂଆପଡ଼ାରୁ ପତ୍ରବନ୍ଧୁ ବାହାରି ପହଞ୍ଚ ସମୟ ଲାଇଭ।